ପ୍ରକାର ସାହାଯ୍ୟ ମିଳୁନି। ତାପରେ ଏବେ ଯଦି ଆମେ ଗାଡ଼ିରେ ଆସୁ ସେଟା ଥାନାବାଲା ବି ମନା କରିଛନ୍ତି। ତାପରେ ଆଉ ଗୋଟେ ଗାଡ଼ି ଆମେ ଯଦି ଭଡ଼ା କରି ଆଣିଛୁ ସେ ଡ୍ରାଇଭରକୁ ବି କ'ଣ କହିଗଲା, ସେ ଡ୍ରାଇଭର ବି ପଳେଇଗଲା। ତ ଆମେ କ'ଣ କରିବୁ ଆଉ ସବୁକୁ କେମିତି ଆଣିବୁ, କହିକି ଆଣିବୁ, ଆମେ ଛାଡ଼ିଦେବୁ ହସ୍ପିଟାଲ, ଆମେ ସବୁ ସଂସ୍କାର କରିବୁ। ଏବେ ଆମେ ଥାନାକୁ ନେବାକୁ ଚାହୁଁଛୁ, ଆଇଏସ୍ର ଅସୁବିଧା କ'ଣ ହେଇଥିଲେ ଆମକୁ ସେ ସାହାଯ୍ୟ କରିପାରିବେନି, କାହିଁକି ନ୍ୟାୟ ଦେଇପାରିବେନି, ଆମେ ତାକୁ ପଚାରିବାକୁ ଚାହୁଁଛୁ। ସେଥିପାଇଁ ଆମେ ରାଜରାସ୍ତାରେ ବହି ବହି ଲାସ୍କୁ ନେଇକି ଯାଉଛୁ ସଦର ଥାନା। ସରକାର ସୁବିଧା ସୁବିଧା କ'ଣ, ସେଠି ତ ଆହୁରି ପଇସା ମାଗୁଥିଲେ, ପୋଷ୍ଟମର୍ଟମ ହେଲା, ଆମେ କାମ କରୁଛୁ, ସେ ଟୁକା ଦୁଇଟା କହୁଛନ୍ତି ଆମକୁ ପଇସା ଦିଅ, ମୁଁ କହିଲି କିଛି ପଇସା ନାହିଁ, କିଛି ପଇସା ନାହିଁ, ଦିଅ ବୋଲି ଯାହା କରିବା କଥା କର, ଆଉ ଆମକୁ ତ କିଛି ନ୍ୟାୟ ମିଳିନାହିଁ। ପୁଣି ଯିଏ ପୋଷ୍ଟମର୍ଟମ କରନ୍ତି ଯେଉଁ ସାର୍, ସାର୍ ଗାଡ଼ି ଡକେଇଥିଲେ ଥାନାବାଲା ମନା କଲା, ସଦର ଥାନାବାଲା, ସେ ଜାମାଦାନ କ'ଣ, ମୁଁ ତ ତାଙ୍କ ନାଁ ଜାଣିନି କିନ୍ତୁ ଲୋକଟାକୁ ଚିହ୍ନିଛି, ଆପଣ ଚାଲନ୍ତୁ ଥାନାକୁ, ମୁଁ ଦେଖିଦେବି ସେ ଲୋକଟାକୁ, ସେ ବ୍ୟକ୍ତିଟାକୁ। ସେ ସରକାର ଗାଡ଼ି ଆସୁଥିଲା, ସେ ଡ୍ରାଇଭର କହିଲା ମୁଁ ଯିବିନି, ମୋ ପାଖରେ ବି ପ୍ରମାଣ ଅଛି, ଭିଡ଼ିଓ ରେକର୍ଡିଂ କରିଛି, ଯେଉଁ ଲୋକ ମନା କଲା ଯେ ଗାଡ଼ି ଯିବନି ବୋଲି, ମୋ ପାଖରେ ମୋବାଇଲ ରେକର୍ଡିଂ କରିଛି ନା ଅଛି। ପୁଣି ଗୋଟେ ବାହାରୁ ଗାଡ଼ି ଡକେଇଲେ, ସେ ଗାଡ଼ିରେ ବି ସେ ଡ୍ରାଇଭରକୁ କ'ଣ କହିଥିଲା, ସେ ଡ୍ରାଇଭର ପଳେଇଗଲା। ତାହେଲେ ଆମେ କ'ଣ ଲାସ୍କୁ ଛାଡ଼ିକି ଆସିବୁ, ଆମେ ଆଣିବୁନି, ଆମେ ନ୍ୟାୟ ଦରକାର ନାହିଁ। ପୁଣି ଆମକୁ କୁହାଉଛି ଯେ କାହିଁକି ତୁମେ କେସ୍ କଲନି, କାହିଁକି କେସ୍ କରିବାନି, ଆମ ଛୁଆକୁ ପିଟିରେ ଜୀବନ ପୁରା ପିଟିକି ମାରି ଦେଇଛନ୍ତି, ଆମେ କାହିଁକି କେସ୍ କରିବୁ। ହଉ ଠିକ୍ ଅଛି।